ହେଲା ଦେଶ ସୁରକ୍ଷାର ରୋଡ୍ମ୍ୟାପ୍ ପ୍ରସ୍ତୁତି। ତିନି ଦିନିଆ ଡିଜିପି ସମ୍ମିଳନୀରେ ଚୂଡ଼ାନ୍ତ ହେଲା ରଣନୀତି। ଦେଶର ଶୀର୍ଷ ପୋଲିସ ପଦାଧିକାରୀଙ୍କୁ ମୋଦି ମନ୍ତ୍ର, ଯତ୍ନଶୀଳ ଓ ସ୍ୱଚ୍ଛ ହେବାକୁ ପିଏମ୍ ଦେଲେ ପରାମର୍ଶ। ସ୍ମାର୍ଟ ପୋଲିସିଂ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଟେକ୍ନୋଲୋଜି ବ୍ୟବହାରରେ ପାରଙ୍ଗମ ହେବାକୁ ଦେଲେ ଜ୍ଞାନ। ସ୍ମାର୍ଟ ହୁଅ, ଟେକ୍ନୋଲୋଜି ବ୍ୟବହାରରେ ପାରଙ୍ଗମ ହୁଅ। ତିନି ଦିନିଆ ଡିଜି ସମ୍ମିଳନୀରେ ସବୁ ରାଜ୍ୟର ଶୀର୍ଷ ପୋଲିସ ପଦାଧିକାରୀଙ୍କୁ କିଛି ଏଭଳି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟବସ୍ଥାକୁ ଦେଖି ରଣନୀତି ଯତ୍ନଶୀଳ ଓ ନିର୍ଭରଯୋଗ୍ୟ ହେବା ସହ ସ୍ୱଚ୍ଛ ହେବା ଲାଗି ଆହ୍ୱାନ ଦେଇଛନ୍ତି ମୋଦି। ସମ୍ମିଳନୀର ତୃତୀୟ ଦିନରେ ଆତଙ୍କବାଦ ମୁକାବିଲା, ମାଓ ଦମନ ସହ ଉପକୂଳ ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ତଳସ୍ତରର ପୋଲିସ ଅଧିକାରୀଙ୍କ ଚାପ କମାଇବା ପାଇଁ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପୋଲିସର ଟେକ୍ନୋଲୋଜି ବି ସେଇ ହିସାବରେ ପର୍ସନାଲର ସେ ସ୍ତରରେ ଆସିବା ପଡ଼ିବ। ଯେ ସ୍ତରରେ ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଯାଉଛି, ସାଇବରର ଆଉ ବିଭିନ୍ନ ପ୍ରକାରରେ ସେ ବହୁତ ସଫିଷ୍ଟିକେଟେଡ଼୍ ହୋଇଗଲାଣି। ନ୍ୟାସନାଲ ବର୍ଡ଼ର ତ ଆମର ରାଷ୍ଟ୍ର ହିସାବରେ କୋଡ଼ିନେସନ୍ ହୋଇପାରେ, ପରନ୍ତୁ ଇଣ୍ଟରନ୍ୟାସନାଲ ବର୍ଡ଼ରରେ କେମିତି କୋଡ଼ିନେଟ୍ କରିବ? ଯେଉଁମାନେ ତମର ଠଗେଇ କରିଛନ୍ତି, ସମ୍ବେଦନଶୀଳ ଇନଫର୍ମେସନ୍ ନେଇଯାଉଛି ତୁମର ସିକ୍ୟୁରିଟିରେ, ପୋଲିସରେ, ଡିଫେନ୍ସରେ, ଏସବୁ ଜିନିଷ ଉପରେ ଚର୍ଚ୍ଚା ତ ହୋଇଥିବ ନିଶ୍ଚୟ। ଆମର ବିଜିମାନେ ହୋଇଛନ୍ତି, ତାର ପଛେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ପୋଲିସ ସମସ୍ତେ ମିଶିକରି ଏହାକୁ ସାମ୍ନା କରିବା ପଡ଼ିବ। ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ତିନି ଦିନର ସମ୍ମିଳନୀ ଭିତରେ ସ୍ମାର୍ଟ ପୋଲିସିଂ ବ୍ୟବସ୍ଥା ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଜୋର। ଡିଜିଟାଲ ଠକେଇ, ସାଇବର ଅପରାଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପିଏମ୍। ସମ୍ପ୍ରତି ବଢ଼ୁଥିବା ସାଇବର ଅପରାଧ ରୋକିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରିବା ସହ ହ୍ୟାକିଂ ରୋକିବାକୁ ଜାତୀୟ ପୋଲିସ ହ୍ୟାକାଥନ୍ ଆପଣାଇବାକୁ କହିଛନ୍ତି ମୋଦି। ବିକଶିତ ଭାରତକୁ ଦୃଷ୍ଟିରେ ରଖି ପୋଲିସ ବ୍ୟବସ୍ଥାର ଆଧୁନିକୀକରଣ କରିବା ଦିଗରେ ପିଏମ୍ ଗୁରୁତ୍ୱାରୋପ କରିଛନ୍ତି। ଟେକ୍ନିକାଲି ଷ୍ଟ୍ରଙ୍ଗ ହେବା ଦରକାର। ତାପରେ ଧରନ୍ତୁ ଗୋଟେ ଜଣେ ମିସିଂ ଅଛି, କିନ୍ତୁ ଆମେ ତାକୁ ସିଏ ଯଦି ଦାଢ଼ି ରଖିବ ତ କେମିତି ଦେଖାଯିବ, ବିନାରେ କେମିତି ଦେଖାଯିବ, ସେ ଯଦି ଏମିତି ପଗଡ଼ି ପିନ୍ଧିଥିବ କେମିତି ଦେଖାଯିବ, ଏଗୁଡ଼ା ସବୁ AI ଥ୍ରୁରେ ଆମେ କରିପାରିବା, ପୋଲିସିଂ କରିପାରିବ। ସାଇବର ଫ୍ରଡ୍ ମାନେ ହିଁ ଫେକ୍ ସିମ୍ରୁ ଆରମ୍ଭ, ସେଥିପାଇଁ ଫେକ୍ ସିମ୍କୁ କେମିତି ବନ୍ଦ କରିହେବ, ଏଇ AI ୟୁଜ୍ କଲେ ବନ୍ଦ କରିହେବ, ସେମିତି ବହୁତ ଗୁଡ଼ିଏ ଜିନିଷ AIରେ ଆମର କରିହେବ। ଯେଉଁଟା ପୋଲିସ ଯଦି ୟୁଜ୍ କରିବ ତାହେଲେ ଆମେ ପ୍ରପର ଭାବରେ ଆମେ ସାଇବର କ୍ରାଇମ୍କୁ କମେଇ ପାରିବା। ରାଜ୍ୟରେ ଏବେ ସାଇବର ଅପରାଧ ଉପର ମୁହାଁ। ବିଧାନସଭାର ତଥ୍ୟ କହୁଛି ଗତ 3 ବର୍ଷରେ ସାଇବର ଠକ 125 କୋଟି ଟଙ୍କା ଲୁଟ୍ କରିଛନ୍ତି, ତେବେ ଫେରସ୍ତ ହୋଇପାରିଛି ମାତ୍ର 2,52,00,000 ଟଙ୍କା। 6,368 ମାମଲାରେ 1,388 ଜଣଙ୍କୁ ଗିରଫ କରାଯାଇଛି। ସେପରି ଗତ 10 ବର୍ଷରେ 123 ମାଓବାଦୀଙ୍କୁ ନିପାତ କରାଯାଇଥିବା ବେଳେ ମାଓ ମୁକ୍ତ ଆଡ଼କୁ ଅଗ୍ରସର ହେଉଛି ଓଡ଼ିଶା। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।